ଯାହାର କଳେ ବଢ଼ିଛି ମୁହିଁ ଜନନୀ କରି ପାରୁଛି ଯିଏ ସେଇ ତମର ଜନମ ଭୂମି ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହତା ସହେ ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣେ ମୋହି ତାରକା ମେଳେ ଆକାଶ ତାର ଯେଛେ ନା ଡାଳେ ବିମଳ ଶଶୀ ଗତି କୁସୁମ ଫୁଟି କଳେ ତାଲଟି ଉଠାଇ ହସି ସାଗର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ ଖେଳି ଖେଳିକା ଝରଣା ଏଟା ଥରାଗେ ତାର ଦେହଟି ଛୁଏଁ ସେହି ଦେଶର ପଲ୍ଲୀ ପୁରେ ଆପଣା ପର ବିଚାର ନାହିଁ ସବୁରି ସାଥେ ଖେଳେ ମୁହଁସି ସଭିଏ ମୋର ଭଉଣୀ ଭାଇ ତାହାରି ସୁଖ କାମନା ଆମ ତାହାରି ସେବା ଆମରି କାମ ତାହାରି ପାଇଁ ଜୀବନ ଦାନ ରଖିବା ଆମେ ତାହାରି ନାମ ସେଇ ତ ଗଢ଼େ ଜୀବନ ମତ ସ୍ନେହ ତାରେ